नमस्कार मो प्रेरणा स्वागत करुछि प्रगति गोल्डमिल प्रेजेंट्स प्रथम स्वर सीजन टू रो महामंचो को दर्शक बंधु एक नुआ अध्याय आम चतुर्थ पर्याय सह ए सप्ताह रो सेई 6 जण शेष प्रतियोगी आमर एई सप्ताह पई जो माने परफॉर्म करबे आ सेमानक मध्यरो आम जज माने बाचिबे 4 जण कृति प्रतियोगी जो माने जाय मिसिबे ए सप्ताह रो श्रेष्ठ 12 जण को भितरे परफॉर्म करबे आरंभ करबे आगे नेबे आजिर अध्याय आ स्वागत करबी हमर गुणी विचारक मंडळी को आजिर ए एपिसोड को आपन मानको आजिर अध्याय को स्वागत करबी आम सहित अछनी प्रत्येक थरो भली ओडिसा रो विशिष्ट वाद्य शिल्पी माने आपन मानको आजिर अध्याय को स्वागत करबी आजिर हमर प्रथम प्रतियोगी आसीछन्ते भुवनेश्वर जे मनीष कुमार जय जगन्नाथ जजेस जय जगन्नाथ मनीष आज्ञा मैम केमती अछ भल अछ देह मन सब सुस्त आज्ञा मैम मु किंतु सुस्त नै जानि परछ त आज्ञा को गीत आज गाइबो माने समसामयिक न पारंपरिक समसामयिक को गीत बाबा तुमे मो जीवने प्रथम नाम तुमे मो जीवने प्रथम नाम गा सिंधु जाने भासु था
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ। ମନୀଷ ଆଜ୍ଞା ସାର୍, ଏ ପ୍ରକାର ସମସାମୟିକ ଗୀତ ତୁମେ ପସନ୍ଦ କରୁଛ, ବହୁତ ଭଲ କଥା। କାରଣ ଏଇ ଗୀତ ଗାଇବାରେ ଗୋଟେ ଗାୟକୀ ଅଛି, କାମଦାମ ଅଛି, ଭାବ ଅଛି, ତ ଚଏସ୍ ଭେରି ଗୁଡ଼। କିନ୍ତୁ ଓପନିଂ ତୁମର ଟିକେ ଆଜି ରନ୍ ବେଶୀ ହେଇପାରିଲାନି, ଓପନିଂରେ ରନ୍ଟା ହେଇପାରିଲାନି। ପରକୁ ପରକୁ ତୁମେ 1-2-3 ରନ୍ କଲ, କିନ୍ତୁ ଓପନିଂ ବହୁତ ସମୟ ଷ୍ଟେ ହେଇଗଲା, ମାନେ ବୁଝିପାରୁଛ ନା, ସୁର ପାଉ ପାଉ ତୁମକୁ ଟିକେ ଡେରି ହେଇଗଲା। ହଁ, ତ ସବୁଆଡ଼କୁ ନଜର ଦେଇକି ସେଇ ଅନୁସାରେ ପ୍ରସ୍ତୁତି କରିବାକୁ ପଡ଼ିବ। ଅଲ୍ ଦି ବେଷ୍ଟ। ଥ୍ୟାଙ୍କ ୟୁ ସାର୍। ମନୀଷ ଆଜ୍ଞା ମ୍ୟାମ୍, ତମେ ଜାଣିପାରିଲ କେଉଁଠି କେଉଁଠି ଭୁଲ ଥିଲା ତମର? ବାସ୍ ଜାଣିପାରିଛୁ, ମୁଁ ଆଉ କହିବାର କିଛି ନାହିଁ। ସ୍ଥାୟୀ ଅପେକ୍ଷା ଏଣ୍ଡିଂ ମୋତେ ବହୁତ ଭଲ ଲାଗିଲା। ଗୋଟେ ଗୋଟେ ମୁର୍କିଆ ତମେ ବହୁତ ବଢ଼ିଆ ନେଉଥିଲ, କିନ୍ତୁ ତମଠୁ ଆହୁରି ଅଧିକ ଏକ୍ସପେକ୍ଟେସନ ଥିଲା। ଅଲ୍ ଦି ବେଷ୍ଟ। ଆଚ୍ଛା, ଗଳା ଠିକ୍ ଅଛି? ଥଣ୍ଡା ହେଇନି ତ? ଟିକେ ଖାଲି ଟିକେ ଥଣ୍ଡା, ଏତେ ଦବିଲା ଭଳିଆ ଲାଗୁଛି। ନହେଲେ ତମେ ତ ଭାରି ବିନ୍ଦାସ, ତମର ଓପନିଂଟା ଭାରି ଭଲ ହୁଏ। ଆଜି ମନ୍ମଥ ସାର୍ କହିଲେ ଓପନିଂଟା ରନ୍ ହେଲାନି, ଠିକ୍ କଥା। କାହିଁକି ଓପନିଂରୁ କାହିଁ ସ୍ଲୋ ହେଇଗଲା, ଗଳା ଟିକେ ସାଥ ଦେଲାନି, ଏଇ ତ କଥା, ବ୍ରେନ୍ ସାଥ ଦେଇଛି। ହଉ ଦେଖିବା, ଶୁଭେଚ୍ଛା। ଧନ୍ୟବାଦ ଜଜେସ୍, ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା, ଦେଖିବା କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରେମ ରଞ୍ଜନ ଫ୍ରମ୍ କେଉଁଝର। ନମସ୍କାର ଜଜେସ୍। ନମସ୍କାର ସାର୍। ପ୍ରତି ନମସ୍କାର। ପ୍ରେମ ଆଜ୍ଞା। ପ୍ରେମ ରଞ୍ଜନ ଆଜ୍ଞା। କ'ଣ ସବୁ ସୁସ୍ଥ ଦେହ ପା? ଆଜ୍ଞା। ଓକେ ଆଜ୍ଞା। ଆଉ ଗୀତ ସାର୍? ମୁଁ ଭଲସେ ପ୍ରାକ୍ଟିସ୍ କରିଛି। ନିଶ୍ଚିତ, ତମେ ଭଲ ସିଙ୍ଗର, ଚତୁର୍ଥ ପର୍ଯ୍ୟାୟରେ ଆସି ପହଞ୍ଚିଲଣି, ତମେ ଭଲ ଗାଅ ବୋଲି ଏତେ ବାଟ ଡେଇଁ ଡେଇଁ ଆସିଲଣି, ତ ଆଶା କରିବା ତମେ ଭଲ ଗାଇବ। କ'ଣ ଗାଇବ ଆଜି ଗୀତ? ଶ୍ରୀମନ୍ଦିରୁ ତତେ ଚୋରେଇ ନାହିଁ, ସମସାମୟିକ। ହଉ ଗାଓ। ପ୍ରେମ ଆଜ୍ଞା,
ପ୍ରେମ ଆଜି ବି ପୁରା ପ୍ରେମରେ। ଏଇ ଯେଉଁ ଡ୍ରେସ୍ର କଲର୍ କମ୍ବିନେସନ୍ ବି ନା ବହୁତ ଡିସେଣ୍ଟ ଲାଗୁଛି, ତମ ପରଫର୍ମାନ୍ସ ବି ସେତିକି ଡିସେଣ୍ଟ ଥିଲା। ଥ୍ୟାଙ୍କ ୟୁ। ପଚାରିବା ଜଜ୍ ମାନଙ୍କୁ କେମିତି ଲାଗିଛି? ଆଜ୍ଞା, ପ୍ରେମ ସବୁବେଳେ ପ୍ରେମରେ ଗାଏ, ତାକୁ ଭଗବାନ ଦେଇଛନ୍ତି ଗାଇବାର କଳା, ଏବଂ ତା କଣ୍ଠରେ ଯେଉଁ ଯେଉଁ ଗୀତ ଭଲ ଲାଗେ ସେ ତାକୁ ଚଏସ୍ଟି ଭଲ କରେ। ଗଳାରେ କାମଦାମ ଅଛି, ସବୁକିଛି ଅଛି, ବାକି ଆଉ ଟିକେ ଲଗନର ଆବଶ୍ୟକତା ରହିଛି, ସବୁବେଳେ ଜୀବନ ସାରା ରହିଛି। ଲଗନ ଯେତେ ଅଭ୍ୟାସ କରିବ ସେ ଅଭ୍ୟାସଟା ତମର ଫଳପ୍ରଦ ହବ ଆଗାମୀ ଦିନମାନଙ୍କରେ। ହେଲା, ଜାରି ରହୁ, ଭଲ ଲାଗିଲା ଏଇ ଗୀତଟି ମୋତେ। ଥ୍ୟାଙ୍କ ୟୁ ସାର୍। ଅଲ୍ ଦି ବେଷ୍ଟ। କହିବି କିଛି, କଣ୍ଠ ପୁରା ବସି ଯାଇଛି, ଭଲ ଗାଇଲ, ଆଉ ଟିକେ ଭାବ ଥିଲେ ବହୁତ ଭଲ ହେଇଥାନ୍ତା, ଭାବରେ ଥିଲ କିନ୍ତୁ ଆଉ ଟିକେ ଭାବ ଦରକାର ଥିଲା। ଥ୍ୟାଙ୍କ ୟୁ ମ୍ୟାମ୍। ଓକେ, ଅଲ୍ ଦ ବେଷ୍ଟ। ଅନ୍ତରାରେ ଛନ୍ଦା ପାଦ ପ୍ରଥମ ଥର ଯେଉଁ ଗାଇଲ, ଟିକେ ସ୍ୱର ଟିକେ ଛନ୍ଦି ଛାନ୍ଦି ହେଲା ଭଳିଆ ମୋତେ ଲାଗିଲା। ତାପରେ ପୁଣି ସେକେଣ୍ଡ ଟାଇମ୍ ରିପିଟେସନ୍ରେ ଠିକ୍ ଗାଇଲ, ଡଲ୍ ଡଲ୍ ଲାଗୁଥିଲା। ଆଚ୍ଛା, ତମେ କ'ଣ ପ୍ରଥମେ ୱାର୍ଡ଼ ମେମ୍ବର କାଉନ୍ସିଲର ନା ନାଇଁ ଡାଇରେକ୍ଟ ଏମ୍ ପି ଏମ୍ ଏଲ୍ ଏ, କ'ଣ ପାଇଁ ଠିଆ ହବ? ଆରେ ବା, ପ୍ରଥମେ ଏଇଠି ସ୍ୱର ସେବା, ତାଳ ସେବା, ଲୟ ସେବା, ଭାବ ସେବା ହଉ, ଲୋକ ସେବା ପାଇଁ ତମର ଜୀବନ ପଡ଼ିଛି। ଶୁଭେଚ୍ଛା। ଧନ୍ୟବାଦ ଚାର୍ଜେସ୍, ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା କ'ଣ ହେଉଛି ଆଜିର ରେଜଲ୍ଟ। ପ୍ରଗତି ଗୋଲ୍ଡମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ ଟୁର ମହାମଞ୍ଚକୁ ସ୍ୱାଗତ କରିବି। ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ସାଲେପୁରରୁ, ତପସ୍ୱିନୀ ସାମନ୍ତରାୟ। ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ନମସ୍କାର ନମସ୍କାର। ଇ ଲାଲ ଟୁକ୍ ଟୁକ୍ ସାଧବ ବୋହୁଟିଏ ଘାସ ଗାଲିଚା ଉପରେ କ'ଣ କରୁଛି କି? ଗୀତ ଗାଉଛି। ଗୀତ ଗାଉଛି? ଗୀତା ମ୍ୟାମ୍ଙ୍କ ମାଉସୀ, ତମର ମାଉସୀ, କିନ୍ତୁ ଆଜି ସେ ଦେଖ ତା ଗେଟଅପ୍ ଦେଖ, ଲାଲ ଟୁକ୍ ଟୁକ୍ ସାଧବ ବୋହୁ ନାହିଁ। କ'ଣ ଗାଇବ ତମେ ଆଗେ କହିଲ? ଦୀନବନ୍ଧୁ ମୋ ଦୁଃଖ ନଗଲା ପରେ। ଆଚ୍ଛା, ଏଇଟା ସମସାମୟିକ ନା ପାରମ୍ପରିକ? ପାରମ୍ପରିକ। ବା, ଦେଖନ୍ତୁ ବର୍ତ୍ତମାନ ଆମେ ଖୋଜୁଥିଲେ ପାରମ୍ପରିକ, ଖୋଜୁଥିଲେ ପାରମ୍ପରିକ ନେଇକି ଆସିଛନ୍ତି ରସଗୋଲା ମାର୍କା ପାରମ୍ପରିକ। ହଉ, ଆରମ୍ଭ ହଉ। ଦିନ ବନ୍ଧୁ ବୋଲି।
ଅଶ୍ୱିନୀ ଆଜ୍ଞା ଦେଖ ମୁଁ ଆଜି ମୋ ଯେଉଁ ପଙ୍ଖାଡ଼ା ଲଗେଇକି ଆସିଛି କହିଥିଲ ଡେଣା ଖୋଜୁଥିଲ ଗଲା ଥରକ ତ ମୁଁ ଦେଖ ଲଗେଇକି ଆସିଛି ଉଡ଼ି ପାରିବିନି ଏଥିରେ ଉଡ଼ିଲ ନା ଏଠି ଉଡ଼ିଲେ ବାଜିଯିବିନି ଏଠି ସେଠି ଆଚ୍ଛା ତମେ କହିଲ ତମେ କେଉଁଠୁ ଆସିଛ ସାଲେପୁରରୁ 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 ମିଠା ଆଣିଛ ଏତେ ଥର ଆସିଲାଣି ମିଠା ନେଇକି ଆସୁନ ତମ ପାଇଁ ସିଲେକ୍ଟ ହେଇ ଚାଲିଛ ଲାଷ୍ଟ ଦେବି ଓ ଲାଷ୍ଟରେ ଦେବ ଲାଷ୍ଟରେ କ'ଣ ପାଇଁ ଦେବ ପାଇଲେ ଦେବି ଆଉ ଯଦି ନ ପାଇବ ଘରକୁ ନେଇକି ପଳେଇବ ଦେବି ଆଚ୍ଛା କାହାକୁ ଫାଷ୍ଟ ପଚାରିବା ତାହେଲେ ଗୀତା ମ୍ୟାମ୍ଙ୍କୁ ମାଉସୀ ଆଜ୍ଞା ମୁଁ ଦେଖିଲ ମୋ ଗଳା କେମିତି ବସି ଯାଇଛି ଔଷଧ ଖାଇଦେଉ ନା ତମେ ଟିକେ ଆଣିଦେଇଥାନ୍ତ ନା ରସଗୋଲା ଆଣିଛି ଖାଇଲେ ଭଲ ହେଇଯିବ ହଉ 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 ତାହେଲେ ଠିକ୍ ଅଛି ମାଉସୀ ଦେଇ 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 ସେଟା କ'ଣ ମାଉସୀ ମତେ ବହୁତ ଭଲ ଲାଗିଲା ଅଲ୍ ଦ ବେଷ୍ଟ ମାଉସୀ ଥ୍ୟାଙ୍କ ୟୁ ତମେ ଗୋଟେ ପରମ୍ପରାର ଗୀତ ବାଛିକିରି ଗାଇଲ ବହୁତ ଖୁସି ଲାଗିଲା ତମ ଭଳି ଛୋଟ ପିଲା ପରମ୍ପରା ଗୀତକୁ ଚଏସ୍ କଲା ମୋତେ ବହୁତ ଭଲ ଲାଗିଲା ସେ କଥାଟା ଆଉ ଜାରି ରହୁ ତମର ଗୀତ ଗାଇବା ଜାରି ରହୁ ଆମ ଓଡ଼ିଆ ଯେଉଁ ପରମ୍ପରାର ଗୀତ ଅଛି ସେ ପରମ୍ପରାର ଗୀତ ମଧ୍ୟ ତମେ ଅଭ୍ୟାସ ଜାରି ରଖ ତମ ସାଙ୍ଗସାଥିକି କୁହ ଯେ ସିନେମା ଗୀତ ଆଧୁନିକ ଗୀତ ଶୁଣିବା ସହିତ ପରମ୍ପରା ଗୀତ ବି ଶୁଣନ୍ତୁ ଆମ ଓଡ଼ିଶାର ଯେଉଁଟା ମୌଳିକ କଥା ଅଛି ସେ ଓଡ଼ିଶାର ମୌଳିକ ଗୀତ ସଙ୍ଗୀତ ଶୈଳୀକି ଶୁଣନ୍ତୁ କହିବ ନା ନାହିଁ ହଁ ଭଲ ଲାଗିଲା ତମ ଗାଇବା ମୋତେ ନନା ଏଇ ପର୍ଟିକୁଲାର ଗୀତଟି ବହୁତ ଗାୟକଙ୍କଠୁ ମୁଁ ଶୁଣିଛି ମୋ କାନ ଯାହା କହୁଛି ଦିନବନ୍ଧୁ ମୋ ଦୁଃଖ ନଗଲା ଯେ ସେ ଦୁଃଖ ଶବ୍ଦଟାକୁ ଯାହା କହିଲା ଓହୋ ମାନେ ଯେଉଁ କହନ୍ତି କଥାଟା କଲିଜାରେ ଲାଗିଲା ସେ ସ୍ୱରଟା ଏତେ ସୁନ୍ଦର ସେ ମାନେ ହୃଦୟରୁ ଗାଇଲା ଭଳି ସେ କ'ଣ ଗାଉଛି ସେ ଜାଣିନି ଏ ଗୀତଟି କିଏ ଶିଖେଇଥିଲା ମାମା ବାବା ମିଶିକି ଶିଖେଇଥିଲା ନାଇଁ ହଉ ତାଙ୍କୁ ମୋର ଧନ୍ୟବାଦ ଜଣେଇଦେବ ଥ୍ୟାଙ୍କ ୟୁ ମାମା ଥ୍ୟାଙ୍କ ୟୁ ବାବା କହିଦେବ ମୋ ତରଫରୁ ଆଉ ବାକି ଯେଉଁ ତମେ ସେ ବୋଲ୍ଟା କହିଲ ସେ ବୋଲ୍ଟାକୁ ମୁଁ ଟିକେ ଇମ୍ପ୍ରୋଭାଇଜ୍ କରିଛି ଗୀତା ମ୍ୟାମ୍ଙ୍କ ପାଇଁ କହିବେ ତମ ଝିଆରୀଙ୍କ ପାଇଁ ସେ ବୋଲ୍ଟା ଦେଇ ତା ଟିକେ ଇମ୍ପ୍ରୋଭାଇଜ୍ କରିଛି ମୁଁ କହିବି କି ଅନୁମତି ଦେଲେ କହିବି କୁହନ୍ତୁ ହଁ ତମ ମାଉସୀ ଝିଆରୀ କଥା ନା କାଳେ କ'ଣ ହେଇଯିବ ଗୋଟେ ଗଣ୍ଡଗୋଳ ହେଇଯିବ ଆଚ୍ଛା ଧେଇ ତାକ୍ ଗୀତା ମ୍ୟାମ୍ କଣ୍ଠ ଭଲ ହେଇଯିବ ରସଗୋଲା ଖା ଶୁଭେଚ୍ଛା ଧନ୍ୟବାଦ ଜଜେସ୍ ତପସ୍ୱିନୀ ଜଜ୍ ମାନେ ଭଲ ଭଲ କଥା କହିଦେଲେ ରସଗୋଲା ଦେବ ତ ପକ୍କା ତ ପଛରେ ଆଉ କହିବନି ନାଇଁ ତ କୋଉ ରସଗୋଲା ମୁଁ ତ ଜାଣିନି ଦେବ ତ ହଉ ଅଲ୍ ଦି ବେଷ୍ଟ ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ନମନ ପାଲ ଫ୍ରମ୍ ବାଲେଶ୍ୱର ନମସ୍କାର ଜଜେସ୍ ନମସ୍କାର ସାର୍ ନମନ ଆଜ୍ଞା ମ୍ୟାମ୍ କେମିତି ଅଛ ଭଲ ଅଛି ପ୍ରସ୍ତୁତି କେମିତି ହେଇଛି ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ହଁ ମୁଁ ଜାଣିଛି ତମେ ତ ବେଷ୍ଟ ଦେବ ଯେହେତୁ ଏଇ ମଞ୍ଚରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ତମେ ଅଛ ବେଷ୍ଟ ଦେବାକୁ ନିଶ୍ଚୟ ଚେଷ୍ଟା କରିବ ଆଚ୍ଛା କ'ଣ ସମସାମୟିକ ନା ପାରମ୍ପରିକ ସମସାମୟିକ ସମସାମୟିକ କେଉଁ ଗୀତ ବାବା ମୁଁ ଭାରି ଅନ୍ୟ ମନସ୍କ ଦେଖିଲା ପରେ ଶ୍ରୀମନ୍ଦିର କିନ୍ତୁ ଗୀତ ଗାଇଲା ବେଳେ ତମେ ଅନ୍ୟ ମନସ୍କ ହେବନି ନା ହେଲା ଅଲ୍ ଦ ବେଷ୍ଟ ଅନ୍ୟ ମନସ୍କ ଦେଖିଲା ପରେ ଶ୍ରୀମନ୍ଦିର ମୁଁ ଭାରି ଅନ୍ୟ ମନସ୍କ ମନସ୍କ
नमन आज्ञा कौन है जी नमन करो नाम रे भोल के प्रैक्टिस करना थी भोले प्रैक्टिस करना थी काहे की समय मिलला नहीं काहे की समय मिलला नहीं हम परीक्षा चल छी अच्छा परीक्षा रे सब भल लागे सब सब्जेक्ट्स फेवरेट आज्ञा को तो गोड़े सब्जेक्ट थबो जो नमन करो नमन को सुनो सुनो डर लागु थबो को सब्जेक्ट देखिया कहला एमिति किछ नै सब सब्जेक्ट हुए सब सब्जेक्ट भल लागे पछरवा को चाहिबे जज मानु को केमते लागे छी परफॉर्मेंस नमन आज्ञा गीता मैम प्रथम रु तुम गीतर धाड़ी शुणिकी कहले श्रीमंदिर देखी अन्य मनस्क हो पछे के किंतु गीत गाइला बेले अन्य मनस्क हुवनि तमे किंतु अन्य मनस्क हो गेलो ना सर टिके लिरिक्स आसे सेटा होती अन्य मनस्क तार कारण से लिरिक मने न पड़िबा स्वर मने न पड़िबा एटा होती अन्य मनस्क तार कारण नोट्स किछि आहुरी किछि रहि गेला स्वर कॉर्ड रे बसिबा कथा गला बसवा कथा कारण आम मैंने तुम मानक बाछी बाछी आनीचु सुरीला सिंगर सब बाछी बाछी एत बाट पहुँचु तुम उपर भरोसा आम मानक अच्छी भल गए आगक तुम्हें मत प्रूफ करतमान पर्याय बढ़ीगला युद्ध बर्तमान जोरदार आरंभ हो गला ए समय जदि हाल्का हो युद्ध तो हारिजना से सब मन रखी जिते बड़े घमाघोट लड़े से पूरा जोश दे लड़बार अच्छी एनिवे देखा कौन होल दि बेस्ट परीक्षा अच्छे से प्राक्टिस कर लिरिक्स भल कि देखी ना ठीक एमती बेले बेले जाए बेटा देखा कौन ऑल द बेस्ट गोटे कथा भल लगे किंतु ये पर्टिकुलर गीतटी आउ कहीं गाई मोर मन पड़ूनि मोर स्मरण होनी तुम गोटे नुआ गीत बाछिल जेहेतु परीक्षा मुंड उपर अच्छी परीक्षार प्रेसर अच्छी तुम्हें जो गीत सहित कम्फर्टेबल सेमती गीतटे नहीं भल होता एथेर गद्य साहित्य अच्छी बहुत कंपोजिशन बहुत अलंकरण अच्छी से जी समय दे हम ना कि बाबा तुम तुम चेष्टा कर शुभेच्छा रही धन्यवाद चार्जेस तेणु नमन तुमको आम तरफ अभिनंदन रहा शुभेच्छा रहा किसी व्यस्त हम ना देखा कौन हो प्रगति गोल्ड मिल्क प्रेजेंट्स प्रथम स्वर सीजन टूर महामंच को स्वागत करी आज परवर्त प्रतिजोगी आसी रायगड़ टी गौरी शंकर नमस्कार सर नमस्कार मैम नमस्कार सर गौरी शंकर टी जीएसटी आम सब मन रही प्रफुल्ल सर कही तुमको जीएसटी आम भी खुशी हो जीएसटी भारी सहस्य बदन रे तमे वर्तमान अछ भारी मूड रे अछ कोन गाइबो गौरी शंकर सर पारंपरिक गीत गीत गोविंदंगर रति सुख सर गाइबो
ବା ବହୁତ ମାନେ ଅଭିନବ ଗୀତ ଗୋବିନ୍ଦ, ଆମ ଓଡ଼ିଆ ସାହିତ୍ୟ ସଙ୍ଗୀତର ଅଭିନବ ଶୈଳୀ, ଅଭିନବ ଗୀତ, ଭଲ ଚଏସ୍ କରିଛ, ଠିକ୍ ଠାକ୍ ଗାଅ। गौरी शंकर आज्ञा केमती अच्छ भल बाहागर फागर सब भल रहीगला तो रिसेप्शन रे तो डाकलोनि काई हमको कहा को पछर बा को चाहि भी जज मारन को केमती लागि छ परफॉर्मेंस गौरी शंकर आज्ञा तो तमक प्रथमे धन्यवाद जे तमे एमती एको गीत को तमे पसंद करछ एथि गाइबा पई आसी छ बहुत बहुत धन्यवाद किंतु परफेक्टली परिवेशन करबा हमें गीत गोविंद को सेटा भी गोटे पाठ गोटे भल अट्रैक्टिव हम जजेस मान को इम्प्रेस कर ऑडियंस मान को इम्प्रेस कर गोटे पारंपरिक गीत नेबी सी ठीक अच्छे किंतु से पारंपरिक गीत को आनी नहीं आनी थोबा जो कथा
ସେଟା ବି ଗୋଟେ ରହୁଛି କଥା ନା, ଏଇଟା ପରୀକ୍ଷା ଚାଲିଛି। ତ ସେ ଦୃଷ୍ଟିକୋଣରୁ ଏ ଗୀତର ଯେଉଁ ଗୋଟେ ଫ୍ରିନେସ୍ ଥାଏ ଗୀତ, ଏଇ ଗୀତ ଗାଇବା ପାଇଁ ସାଂସ୍କ୍ରିଟ୍ର ପ୍ରନାଉନ୍ସିଏସନ୍, ଏ ଗୀତ ଯେଉଁ କମ୍ପୋଜିସନ୍ ହେଇଛି, ସ୍ୱର ସମୂହର ଯେଉଁ କମ୍ପୋଜିସନ୍, ଯେମିତି ଗୋଟେ ଆରାମସେ ଯିବା କଥା, ଟିକେ ତମେ ଛନ୍ଦି ଛନ୍ଦି ହେଉଥିଲ। ଏନିୱେ ତମେ ଏଇ ଯେଉଁ ପସନ୍ଦ କରିଛ ଆମର ଓଡ଼ିଶାର ଶୈଳୀର ପାରମ୍ପରିକ ଗୀତ ସମୂହକୁ ତମେ ଜାରି ରଖ, ତାକୁ ପସନ୍ଦ କରିବା ଏବଂ ତମ ସାଙ୍ଗସାଥିମାନଙ୍କ ସହିତ ଏଇ ଗୀତ ଶୈଳୀ ଭଲ ବୋଲି ପ୍ରଚାର ପ୍ରସାର ମଧ୍ୟ ତମ ବୟସରୁ କଲେ ଆମ ଓଡ଼ିଶାର ଟିପିକାଲ ଶୈଳୀ ମଧ୍ୟ ବଞ୍ଚିକି ରହିବ ଆଗାମୀ ଦିନମାନଙ୍କରେ। ହେଲା, ଦେଖିବା, ଅଲ୍ ଦି ବେଷ୍ଟ। ତମେ ଚେଷ୍ଟା କରିଛ ଗାଇବା ପାଇଁ, ଠିକ୍ ଠାକ୍ ଥିଲା, ଆଉ ଟିକେ ବେଟର ହେଇପାରିଥାନ୍ତା। ତମେ କ'ଣ କହୁଛ କହିଲ? ବେଟର ହେଇଥାନ୍ତା। ତମେ ତମ ଗୀତରେ ସାଟିସ୍ଫାଏଡ୍? ବେଶୀ ନାହିଁ, ବେଶୀ ନାହିଁ। ମୋତେ ବି ଏକ୍ଜାକ୍ଟଲି ସେୟା ଲାଗିଲା, ଆଉ ଟିକେ ବେଟର ହେଇପାରିଥାନ୍ତା, କିନ୍ତୁ ତମେ ଚେଷ୍ଟା କରିଛ, ସେଥିପାଇଁ ଧନ୍ୟବାଦ। ଧନ୍ୟବାଦ ଚାର୍ଜେସ୍, ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଲାଷ୍ଟ ପରଫର୍ମାନ୍ସ ଦେଖିବା, ତାପରେ ବୁଝିବା କ'ଣ ହେଉଛି ରେଜଲ୍ଟ। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଅଲ୍ ଦି ବେଷ୍ଟ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଅଭିଷେକ ନାୟକ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ବଢ଼ିଆ ସୁନ୍ଦର ବେଶ କରି ପାର୍ଟି। ଆଚ୍ଛା, ମୋ ଷ୍ଟାଇଲରେ ମୁଁ ପଚାରୁଛି, ସା ନା ପା? ଆଜ୍ଞା, ଆମେ ଯାହା କହିଥିଲୁ, ବରାଦ କରିଥିଲୁ, ଆଜ୍ଞା, ସମସାମୟିକ ଆଉ ପାରମ୍ପରିକ। ଆଜ୍ଞା, ସା କହିଲେ ସମସାମୟିକ, ପା କହିଲେ ପାରମ୍ପରିକ, କ'ଣ? ସମସାମୟିକ। ସା ହଉ, କ'ଣ ଗାଇବ? ତୋତେରେ କାଳିଆ। ତୋତେରେ କାଳିଆ, ଇଏ ଗୋଟେ ଖାଲି ଗୋଟେ ଶବ୍ଦ ତମେ କହିଲ, ଦୁଇଟା ଶବ୍ଦ କହିଲ। ଆଜ୍ଞା, ଗୋଟେ ବାକ୍ୟଟା କୁହ। ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନେ ଲାଗେ। ମନେ ଅଛି ତ ଗୀତ? ମନେ ଅଛି ତ? ଆଜ୍ଞା, ୟା ପୂର୍ବରୁ ଝୁଣ୍ଟିଛନ୍ତି କିଛି ପ୍ରତିଯୋଗୀ? ଆଜ୍ଞା, ହଁ, ଆରମ୍ଭ କର। ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ତେରେ କାଳିଆ ନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା ତୋ ତେରେ କାଳିଆ ନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା କେଉଁ ବେଶ ତୋ ତେରେ କାଳିଆ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା ଭୁଲି ଗଲେ
बहुत सुंदर थिला परफॉर्मेंस। थैंक यू। कौन लागू छी आजी? भला। आजी जानछ तो फोर्थ राउंड रु फिफ्थ राउंड को क्वालिफाई करबा पई कौन रही छी मजरे गोटे बैरियर रही छी गोटे हम्स रही छी जानिछ तो कौन कहल से हम्सटा जानना ना आजी जदि तमे सिलेक्ट हो छ डायरेक्ट फिफ्थ राउंड को जाई परबो नाही आज्ञा मझरे रहिबा को पड़िबो आउ थरे परफॉर्म करबा को पड़िबो हम श्रेष्ठ 12 जण को भितरे टॉप 12 रे सिलेक्ट हेले जाई के तमे जाई पहुंची पारिबो हमरो फिफ्थ राउंड रे आज्ञा बुझि परलो आज्ञा पचारिबा को चाहिबे जज मानन को केमते लागे छै परफॉर्मेंस अभिषेक आज्ञा तम गळा रे अछि अलंकार जो कथा हम संगीत रो अलंकार तम गळा रे अछि हरकत अछि हम संगीत रो जो अलंकरण कथा दु थाए अछि सब किंतु तमे टिके एक्स्ट्रा मॉड्यूलेशन करूछो तम एज को चाहि किरि तमे जो कथा गुडा का भाषा गुडा का उच्चारण करूछो ता टिके सिंपल हवा दरकार साबलिल हवा दरकार म तमकु विगत परजाय रे मध्ये कहितिले कथा किंतु सेटा तमे वर्कआउट करिन सेमति माने गोटे चोबई चोबई भलिया लागुची मते किंतु गाइबा शैली स्वर ताल से सब कथा मु चर्चा करूनी वर्तमान मॉड्यूलेशन रो कथा गोटे सिंपल वर्ड को रेंडर करिबा कथा गुडा को आराम से थोइबा आ गोटे काम पई अजथा प्रेशर करी गळा को दोहलई किरी काम करिबा अजथा कथा गुडा को भाषा गुडा को प्रेशर दबा से सब तबे अवॉइड करबा को चेष्टा करिवो ये गुड सिंगर तमरो ब्रेन अच्छी तुम गीत शिखुच जना पड़ी तेणु सबकि ठीक अच्छी खाली मॉड्यूलेशन टिके ट्रेंडी हवा दरकार और सॉफ्ट हवा दरकार मोर जहाँ फीलिंग्स मो व्यक्तिगत फीलिंग्स अदरवाइज देखा कौन हो मन सर सब कहले अच्छा तुम्हें जो स्टार्टिंग तोते रे कह तत्ते कालिया कहल टे गल टे ओ नाई देली ए जो ओ ओ नाईटा कोचो आज्ञा ऑन ऑटा रे इत्ते फोर्स काई की दोचो एटा भजन ठाना बापा आज्ञा स्वीटनेस करी गाइले बहुत भल लागिवो आज्ञा ए जिंसो एग्जैक्टली मनम सर कहले आज्ञा सिंपल ओ कहलो ओ नाई देली मु सॉफ्टनेस माने एकदम स्लोक माने मु कहुनी तमे अंडरटोन ने गाइबा पई ओ नाई तोते ओ नाई एटा तो न कहिगिरी तते रे कालिया अनाई गाइल अनाई कहल खाली अनाई ए सब जिन टे तुम निजे घर प्राक्टिस करी गीत रेकर्डिंग कर तुम मोबाइल रे कि पापा मोबाइल रे तुम निजे शुणब टे स्वीटनेस कर गाइब निजे शुणब देख तुमको निश्चय तुम पाइज बाट तार आज्ञा बाकी सब ठीक ठाक मत मत पचार ना मु नथिली मु डाकी देली त खाली अभिषेक कोन गायो पछार देली त मु पळेली बाहर को ए लास्ट रु आसी पहुचली मते पछार न मते देखिछ तमे गीत त मझी भितरे मते देखिछ मु थिली एठी आज्ञा तमे जम्मा देखिलो तोते रे काळिया अनै देली तमे बिल्कुल अनै न टोटल गीत आखी बंद कर गाउतिलो मु अछि कि नाही पछार लागा कह देलो मु नथिली देखिछ मते आज्ञा ना तुम आखि ये कहीं मन कर आराम से गाय गाओ भल ठीक अच्छे बाकी जो उच्चारण टीप्स देले मनमोद सार गीता मैम जो उच्चारण टीप्स देले से देख स्वर ठीक अच्छे भाव ठीक अच्छे भाव बेले बेले इत अधिका हो आखि बंद कर गायबनी
ଏଇଟା ଦୃଶ୍ୟ କାବ୍ୟ ପରା। ଆଚ୍ଛା ଭାବ ଅଧିକା ହେଇଗଲେ ଆଉ ଫୋର୍ସ ଗାଇବାରେ ଫୋର୍ସ ଅଧିକା ହେଇଗଲେ କ'ଣ ଟିକେ ନାଜାଲ ହେଇଯାଉଛି, ଅନୁନାସିକ ହେଇଯାଉଛି, ସେଗୁଡ଼ା ପ୍ରତି ଧ୍ୟାନ ଦେବ। ଶୁଭେଚ୍ଛା, ଧନ୍ୟବାଦ ଚାର୍ଜେସ। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଦେଖିବା ଆଜିର ରିଜଲ୍ଟ କ'ଣ ହେଉଛି। ବର୍ତ୍ତମାନ କିନ୍ତୁ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦୁଇ ଜଣ ପ୍ରତିଯୋଗୀ ଆଉ ଜଜ୍ମାନଙ୍କ ରିଜଲ୍ଟ, ସେଇ ଦୁଇଟି ନାଁ ଆଜିର ଅଧ୍ୟାୟର, ଯିଏ ଏଇଠୁ ଆଜି ବିଦାୟ ନେବେ, ଯାହାଙ୍କ ଯାତ୍ରା ଏଇଠି ସରିବ। ଆଉ ସେଇ ଦୁଇ ଜଣ କଣ୍ଟେଷ୍ଟେଣ୍ଟଙ୍କ ମଧ୍ୟରୁ ପ୍ରଥମ କଣ୍ଟେଷ୍ଟେଣ୍ଟଙ୍କ ନାଁ ହେଉଛି ନମନ। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଏଇଠି ସରିବ ଆଉ ଯିଏ ଆଗକୁ ବଢ଼ିପାରିବେ ନାହିଁ ଆମ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେଇ କଣ୍ଟେଷ୍ଟେଣ୍ଟ ଜଣଙ୍କ ହେଉଛନ୍ତି ଟି ଗୌରୀଶଙ୍କର। ବାକି ଚାରିଜଣଙ୍କୁ ଆମ ତରଫରୁ ଶୁଭେଚ୍ଛା। ତମାନେ ଆଗକୁ ବଢ଼ୁଛ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଆହୁରି ପ୍ରାକ୍ଟିସ୍ କର ଆମର ଶ୍ରେଷ୍ଠ ବାର ଜଣଙ୍କ ଭିତରେ ରହିବା ପାଇଁ। ବାକି ନମନ ଆଉ ଟି ଗୌରୀଶଙ୍କର ଦୁଇ ଜଣ ବହୁତ ଭଲ ଭଲ ପର୍ଫର୍ମାନ୍ସ, କିଛି ବ୍ୟସ୍ତ ହେବାର କଥା ନାହିଁ, କିଛି କାନ୍ଦିବାର କଥା ନାହିଁ ଏଥିପାଇଁକା, ବିକଜ୍ ତମେ ବହୁତ ଥର ଏଇ ମଞ୍ଚରେ ପରଫର୍ମ କରିଛୁ, ସିଲେକ୍ଟ କରିଛନ୍ତି ତମକୁ ଆମ ଜଜ୍ମାନେ, ତମେ ଆଗକୁ ଆସିଛ। ଆଜି ତମମାନେ ଏଠୁ ଏଲିମିନେଟ୍ ହେଉଛ ମାନେ ଭାବିବା ଦରକାର ଆମର ବୋଧେ କେଉଁଠି ଟିକେ ଟିକେ ଭୁଲ ରହିଯାଇଛି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଉପରକୁ ମନ୍ମଥ ସାର୍ଙ୍କୁ, ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡମେଲ୍ ତରଫରୁ ଗିଫ୍ଟ ହାମ୍ପର ଏବଂ ପ୍ରାର୍ଥନା ତରଫରୁ ସର୍ଟିଫିକେଟ୍ ଦେଇ ଏଇ ଦୁଇଜଣ ପ୍ରତିଯୋଗୀଙ୍କୁ ଭଲ ପାଇବାର ସହିତ ସାଉଣ୍ଡି ନେବା ପାଇଁ। ସାର୍ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣଙ୍କ ସହିତ ଦେଖାହେବ ଏ ସପ୍ତାହର ଶ୍ରେଷ୍ଠ ବାର ଜଣଙ୍କ ଭିତରୁ ଛଅ ଜଣ ପ୍ରତିଯୋଗୀଙ୍କ ସହ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।